ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ଆର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ନାଁ ହେଉଛି ଜାଗ୍ୟସେନୀ ଜେନା। ତ ଏଇଠି ଆମ ପୁନେ ଟ୍ରିପ୍ ଆଜି ଏଣ୍ଡ ହେଉଛି। ଆଜି ଆମେ ବାହାରି ଯିବୁ ଦୁବାଇ ପାଇଁ, ଆଉ ଏଠି ପ୍ୟାକିଂ ଚାଲିଛି। ଆଉ ଏଠି ଦେଖୁଛନ୍ତି ସାନ ଛୁଇଁ ଆମର ସାଚିଙ୍କୁ ହେଲ୍ପ କରୁଛି ପ୍ୟାକିଂ କରିବାରେ, ଆଉ ସାଚି ବି ବହୁତ ଖୁସି। ସେ ଭାବୁଛି କି ସମସ୍ତେ ମିଶିକି କୁଆଡ଼େ ଗୋଟେ ଯିବୁ ବାହାରକୁ, ତ ସେ ସୁପର ଏକ୍ସାଇଟେଡ଼, ସବୁ ପ୍ୟାକିଂ ନିଜେ ନିଜେ କରିଦେଉଛି। ଆଉ ଆପଣ ଦେଖୁଥିବେ ଆମେ ମୋଷ୍ଟଲି ଇଣ୍ଡିଆନ୍ ପ୍ରଡ଼କ୍ଟ ସବୁ ନେଇକି ଯାଉଛୁ ଦୁବାଇକୁ, ଯେଉଁଟାକି ସେଠି ମିଳେନି ୟା ଫିର୍ ବହୁତ କଷ୍ଟଲି ମିଳେ। କହିବାକୁ ଗଲେ ଘରେ ସମସ୍ତଙ୍କ ମନ ବହୁତ ଦୁଃଖ, ଜଣା ବି ପଡ଼ିଲାନି ଯେଉଁ ସର୍ଟ ଟ୍ରିପ୍ ଇଣ୍ଡିଆର ଥିଲା, ପୁନେର ଥିଲା, ସେଇଟା ଏଣ୍ଡ ହେଇଗଲା। ଆଉ ମମି ବା ଭାଇ ଦେଇ ସମସ୍ତେ ବହୁତ ହି ଜ୍ୟାଦା ସ୍ୟାଡ଼ ଅଛନ୍ତି, ଯେଉଁ ସକାଶେ କି ମୁଁ ବହୁତ କମ୍ ଭିଡ଼ିଓ କରିପାରିଛି, କିନ୍ତୁ ଯେତିକି କରିଛି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସବୁ ସରିଗଲା, କଣ ଏତେ ଶୀଘ୍ର କଣ ସରିଗଲା? ଏଇଠି ଅଛି ଘଣ୍ଟି ବାଜିଲା ପଳେଇଲା। ତମ ଝିଅଟା ଭଲ ହେଇଗଲେ ଇଏ ଆସିବ, ସବୁଦିନ ଆସିବ, ପରେ ଖାଇବ। ଆଜି ହେଲା ଆମର ଗସ୍ତ ଦିନ, ଆମେ ବାହାରିବୁ ଆଉ ଟିକେ ପରେ, ବଟ କୁଲ୍ଫି ବାଲା ଆସି ଘଣ୍ଟି ବଜେଇଲା, ତାମାନେ କି ଅଟକି ପାଇଲୁନି କୁଲ୍ଫି ଖାଇବାରୁ, ଘରେ ସମସ୍ତଙ୍କ ଦେହ ଖରାପ, ତାପରେ ବି ଖିଆ ଚାଲିଛି। କଣ ମାମା ଖାଲି ଆଚାର ଖିଆ ଚାଲିଛି? ଦେଖ ଦେଖ ଗୋଟେ ଗୋଟେ ଆମ୍ବ ଗୋଳେ ପକଉଛି, କିଏ ଶିଖିଛି ଆଚାର ଖାଇବା? ଜେଜେ ଆଇସ୍କ୍ରିମ କେମିତି ଲାଗିଲା? ଏଠି ଆମର ଖିଆ ପିଆ ଚାଲିଛି, ଚିକେନ ହେଇଥିଲା, ଚିକେନ ପକୋଡ଼ା ହେଇଥିଲା, ସାଚିଆଙ୍କ ଦେହ ଖରାପ ସକାଶେ ହେଇପାରିଲାନି। ଏଠି ଦେଖନ୍ତୁ ଯେମିତି ଆମର ସାନ ଝିଅ ଆସିଲା ବେଳେ ଆମର ସୁଟକେସ୍ ସବୁକୁ ନେଇକି ଭିତରେ ରଖିଥିଲା, ଆଉ ଏକ୍ସାଇଟେଡ଼ ହେଇକି ନିଜ ଗିଫ୍ଟ ଖୋଲିଥିଲା, ସେମିତି ହି ଗଲାବେଳେ ବି ସିଏ ହିଁ ସୁଟକେସ୍ ନେଇକି ଆମକୁ ବାଏ ବାଏ କହିବାକୁ ଆସିଲା। ସିରିୟସଲି ସମସ୍ତେ ବହୁତ ଦୁଃଖରେ ଥିଲେ, ବହୁତ ସ୍ୟାଡ଼ ଥିଲେ। ଆଉ ଗାଇଜ୍, ୟା ପରେ ମୁଁ ଡାଇରେକ୍ଟ ଆପଣମାନଙ୍କୁ ଦୁବାଇର ଭିଡ଼ିଓ ଦେଖେଇବି, ଜଷ୍ଟ ବିକଜ୍ ପୁଣେ ଗୋଟେ ଡିଫେନ୍ସ ଏୟାରପୋର୍ଟ ଆଣ୍ଡ ସେଠି ଫଟୋଗ୍ରାଫି କି ଭିଡ଼ିଓଗ୍ରାଫି କରିବାକୁ ମନା। ତ ଏଠି ଆମେ ଦୁବାଇରେ ଲ୍ୟାଣ୍ଡ କରିବାକୁ ଯାଉଛୁ। ମୁଁ ବସ୍ ବହୁତ ମିସ୍ କରୁଥିଲି କି ମୁଁ ମୋ ପେରେଣ୍ଟସ୍ଙ୍କ ସାଙ୍ଗରେ, ମା ବାପାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରିଲିନି, ମନ ବହୁତ ଦୁଃଖ ହେଉଥିଲା, ତ ମୁଁ ବହୁତ ସୁପର ସ୍ୟାଡ଼ ଥିଲି। ଆଉ ଆସିବାକୁ କାହିଁକି ଜାଣି ଦୁବାଇକୁ ଏଥରକ ମନ ହିଁ ହେଉନଥିଲା, କାହିଁକିନା ଦିସ୍ ଇଜ୍ ଫର୍ ଦ ଫର୍ଷ୍ଟ ଟାଇମ୍ ମୁଁ ଇଣ୍ଡିଆରେ ଥିଲି, କିନ୍ତୁ ମୁଁ ମୋ ପେରେଣ୍ଟସ୍ଙ୍କଠୁ ଦୂରରେ ଥିଲି। ଆମେ ଦୁଇ ଜଣ ଦୁବାଇ ପହଞ୍ଚିଗଲୁ। ଆର ଏଥରକ ଦୁବାଇ ଆସିବାକୁ ମୋର ଜମା ଇଚ୍ଛା ନଥିଲା।
ଏବେ ଯାଉଛୁ କ'ଣ ଇମିଗ୍ରେସନ୍, ତାପରେ ବ୍ୟାଗେଜ୍ କଲେକ୍ଟ କରିବୁ, ଗିରିବା ବି ଆମ ସାଙ୍ଗରେ ଅଛନ୍ତି। ବିଚାର ଦେହ ଭଲ ନାହିଁ, କଥା କହିପାରୁନାହାନ୍ତି। ମୁଁ ବି କେଉଁ କଥା କହିପାରୁଛି। ଗିରି ଭାଉ ସିଧା ଯିବ, ସେଠି ସିଧା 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 ଗିରି ଭାଉ ସେପଟେ ଯାଇଥିଲେ। ତବିୟତ ଖରାପ ହେଇଗଲା। ସପିଂ ଓକେ, ସୋ ମେନି ୟେଲୋ ଲିଭ୍ସ ପୁରେ। କ୍ୟା ହାଲ ହୁଆ ରେ। ଓକେ, ଆଇ ନିଡ୍ ଟୁ ଫିକ୍ସ ଇଟ୍ ଅପ୍। ୟାକୁ ଦେଖିକି ମୋ ମନ ଦୁଃଖ ହେଇଗଲା। ଲୁକ୍ ଆଟ୍ ଦିସ୍, ପୁରା ୟେଲୋ ହେଇଯାଇଛି ଅଲମୋଷ୍ଟ। ସୋ ଫାଇନାଲି ଆସିଗଲୁ, ଆଉ ଆସିକି ଆକୁ ଟିକେ ଦେଖିଲା ପରେ ମନ କ'ଣ କ'ଣ ହେଇଯାଇଛି, ପୁରା ୟେଲୋ ହେଇଯାଇଥିଲା ପୁରା। ମାନେ କ'ଣ ଗୋଟେ ସାଇକେଲ କମ୍ପ୍ଲିଟ୍ ହେଇଗଲୁ, ମୁଁ ଯେମିତି ତାକୁ ଛାଡ଼ିକି ଯାଇଥିଲି ସେମିତି ତ ନାହିଁ। ଏନିୱେଜ୍, ବହୁତ ମେକଅପ୍ରୁ ଯେଉଁଠି କଟିଙ୍ଗସ୍ ରଖିଥିଲି ପ୍ଲାଣ୍ଟର, ସେଠି କଟିଙ୍ଗସ୍ରେ ବି ପାଣି ସରିଯାଇଛି। ହଁ ହଁ, ଠିକ୍ ଅଛି, ଟିକେ ଗଡ଼ବଡ଼ ହେଇଛି, ସବୁଗୁଡ଼ାକୁ ଫିକ୍ସ କରିବାକୁ ପଡ଼ିବ। ତୁଳସୀ ଯିଏ ମୁଝେଇ ଯାଇଛନ୍ତି, ଯେଉଁ ଛୋଟ ଛୋଟ ତୁଳସୀ ଆସିଥିଲେ ସେ ଡ୍ରାଏ ହେଇଯାଇଛନ୍ତି। ଅଗେନ୍ ଆମକୁ ଷ୍ଟାର୍ଟିଂରୁ କରିବାକୁ ପଡ଼ିବ। ଇଟ୍ସ ଓକେ, ଏବେ ତ ଗୋଟେ ହପ୍ତା ପାଇଁ ଯାଇଥିଲୁ, ତା ଦେହରେ ଏଇ କଣ୍ଡିସନ୍। ଯେତେବେଳେ ଟିକେ ଅଧିକ ସମୟ ପାଇଁ ଯିବୁ କ'ଣ ହେବ ସେଇଟା ବି ଟିକେ ମ୍ୟାଟର୍ ଅଫ୍ କନ୍ସର୍ନ ଏବେ ହେଇଯାଇଛି। ବିଚାରା ଯେଉଁଠିକି ଗଲେ ଦେହ ଖରାପ ହେଉଛି ତାଙ୍କର, ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ହବ ନା ତାଙ୍କ ଦେହ ଖରାପ ହେଇଯାଏ। ଜର୍ଜିଆ ଗଲେ ଦେହ ଖରାପ ହେଲା, ଆଉ ଓଡ଼ିଶା ଗଲେ ଦେହ ଖରାପ ହେଇଥିଲା, ଏବେ ପୁଣେ ଗଲେ ସେଥିରେ ଦେହ ଖରାପ ହେଇଗଲା। ନା ମୋ ଦେହ ଖରାପ ନା, ଆମେ ଷ୍ଟ୍ରଙ୍ଗ। ବସ୍ ମୁଁ ଟିକେଟ୍ କରିଦେଲା, ମୁଁ ଭୁବନେଶ୍ୱର ଯିବି। ୟାର ପ୍ରୋବ୍ଲେମ୍ କ'ଣ କି ସେତେବେଳେ ବି ଆମେ ସର୍ଟ ପିରିୟଡ୍ ଟାଇମ୍ ପାଇଁ ବି ନେବା, ଲାଇକ୍ ଲାଇକ୍ ୱାନ୍ ୱିକ୍ ଟୁ ୱିକ୍ ହ୍ୱାଟ୍ ଏଭର୍ ଦ୍ୟାଟ୍ ୱିଲ୍ ବି, ଆଣ୍ଡ ସେଥିରେ ବି ଡିଭାଇଡ଼ ହେବ, ସ୍ପ୍ଲିଟ୍ ହେବ। ତ ଇୟର୍ଲି ବି ଇଭେନ୍ ବର୍ଷକୁ ବି ଗୋଟେ ମାନେ ସଫିସିଏଣ୍ଟ ଟାଇମ୍ ତ ହଉ ହିଁ ନାହିଁ। ମାଆର ବି ମନ ଦୁଃଖ ହଉଥିଲା, ସେ କେବେ କହେନି କି ଆସ ବୋଲି। ତ ସେ ସେମିତି କହୁଥିଲା, କହିଲା ହଉ ତୁ ଯାଉଛୁ ନା, ହଉ ଯା। ସେ କେବେ କହିବନି କି ଆସ ବୋଲି, ସେ ଜାଣିଛି ସାଚି ସେନ୍ସେବଲ, ସେ ସବୁ ଠିକ୍ ଠାକ୍ କରିଦେବେ। ତ ମାଆ କେବେ କହିବନି। ଏନିୱେଜ୍ ଆଜି ମୋତେ ବହୁତ ମାଆକୁ ମିସ୍ କରୁଥିଲି। ଚାଲ ଓକେ ଗାଇଜ୍, ରାତି 12:00 ହେଲାଣି, ଆଣ୍ଡ ଆମେ ଏବେ ଫ୍ରେଶ ବି ହେଇନୁ, ସେଇ ସମାନ ଡ୍ରେସ୍ରେ ଅଛୁ। ଚାଲ ଫ୍ରେଶ ହବା, କିଛି ଖାଇବା, ତ ଦେଖା ହବା ନେକ୍ସଟ ଭିଡିଓରେ। ଟିଲ୍ ଦେନ୍ ବାଏ ବାଏ, ଟେକ୍ କେୟାର। ଆଇ ହୋପ୍ ଆପଣମାନଙ୍କୁ ଏଇ ଇଣ୍ଡିଆ ସିରିଜ୍ଟି ପସନ୍ଦ ଆସିଥିବ, ଆଉ ଯଦି ପସନ୍ଦ ଆସିଥିବ ତାହେଲେ କ'ଣ କରିବେ ସଚି, ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ୍। କରେକ୍ଟ, ଚାଲ ଗାଇଜ୍ ବାଏ। ଚାଲ ବାଏ।